ମୁଁ ଜଗତର ନାଥ ଜଗନ୍ନାଥ, ମୁଁ ହେଲି ମୋ ଭକ୍ତର ଭଗବାନ। ମୋ ଭକ୍ତ ଖୁସିରେ ମୁଁ ଖୁସି, ମୋ ଭକ୍ତ ଦୁଃଖରେ ମୁଁ ବି ଦୁଃଖୀ। ମୋ ଭକ୍ତ କାନ୍ଦିଲେ ମୁଁ ବି କାନ୍ଦିବି। ଆଜି ମୁଁ ତୋତେ ସେହିପରି ମୋର ଗୋଟେ ଭକ୍ତର କାହାଣୀ ମୁଁ ତୋତେ କହିବି, ଯାହା ପାଇଁକି ମୁଁ ପାନ ଖିଆଟା ଆରମ୍ଭ କରିଥିଲି। ଆଉ ସେ ହିଁ ପ୍ରଥମେ ମୋତେ ପାନ ଖିଆଟା ଶିଖେଇଥିଲା। ଆଉ ତୁ ବି ମୋର ଭକ୍ତ, ତୋ ପାଇଁକି ମୁଁ ଗୋଟେ କଥା ଭାବିଛି, ଶେଷରେ ମୁଁ ତୋତେ ନିଶ୍ଚୟ କହିବି, ତୁ ମନ ଦେଇକି ଶୁଣୁ। ବହୁତ ବର୍ଷ ପୂର୍ବେ ଦକ୍ଷିଣ ଭାରତରେ ଗୋଟିଏ ସାଧୁ ରହୁଥିଲା, ତା ନାଁ ଥିଲା ଚକେଇ ନନା। ସିଏ ତାର ଭାରି ଇଚ୍ଛା ଥିଲା ସିଏ ମୋତେ ଦର୍ଶନ କରିବ, ପୁରୀରେ ରହିବ, ଆଉ ପୁରୀରେ ଅଭଡ଼ା ଖାଇବ ସବୁଦିନ। ଏମିତି କିଛି ଦିନ ସେଠି ସେ ଭିକ୍ଷା କଲା, କିଛି ପଇସା ସଞ୍ଚୟ କରି ପୁରୀକି ପଳାଇ ଆସିଲା। ସବୁଦିନେ ମୋତେ ସିଏ ଦେଖା କରିବ ଆଉ ଅଭଡ଼ା ଖାଇବ। ଧୀରେ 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 ତାର ପଇସା ସରିବାକୁ ଲାଗିଲା। ଯେତେବେଳେ ତାର ସବୁ ପଇସା ସରିଗଲା, ଆଉ ଅଭଡ଼ା କିପରି ଖାଇବ, ପଣ୍ଡାମାନେ ତାକୁ ଆଉ ଅଭଡ଼ା ଦେଲେ ନାହିଁ, ତା ମନ ଭାରି ଦୁଃଖ ହେଲା। ସିଏ ମୋତେ କହିଲା, ପ୍ରଭୁ ମୋ ପାଖରେ ଆଉ ପଇସା ନାହିଁ, ମୋତେ କିଛି ତ ଗୋଟେ ଉପାୟ ଦିଅ ଯାହାଫଳରେ ମୁଁ ଅଭଡ଼ା ଖାଇପାରିବି। ସେଇଦିନ ରାତିରେ ମୁଁ ତା ସ୍ୱପ୍ନରେ ଆସିଲି। ମୁଁ କହିଲି, ତୁ ଗୋଟାଏ ପାନ ଦୋକାନ କର, ଏହି ମନ୍ଦିର ପାଖକୁ ଲାଗିକି ଗୋଟିଏ ପାନ ଦୋକାନ ଖୋଲ, ସେଇ ପାନ ବିକି ବିକି ତୁ ଯାହା ଲାଭ କରିବୁ ସେଇ ଲାଭ ପଇସାରେ ତୁ ଅଭଡ଼ା ଖାଇବୁ। ଏତିକି କହି ମୁଁ ଚାଲିଗଲି। ତାପରେ ଚକେଇ ନନା ଦୋକାନ ଖୋଲିଦେଲା, ଧୀରେ ଧୀରେ ପାନ ବିକ୍ରି କରି ଚାଲିଲା, ଯାହା ଲାଭ ବାହାରିବ ସେଇ ପଇସାରେ ଆସି ସେ ଅଭଡ଼ା ଖାଇବାଟା ତା'ର ସୁନିଶ୍ଚିତ, ସବୁଦିନେ ସେ ଅଭଡ଼ା ଖାଇବ। ଏମିତି ଦିନ ଦିନ ପରେ ଦିନ ବିତି ଚାଲିଲା। ମୋର ଭାରି ଇଚ୍ଛା ହେଲା ତା ପାନ ଖାଇବା ପାଇଁ। ମୁଁ କ'ଣ କଲି ନା, ମୋ ଭାଇ ବଳଭଦ୍ରଙ୍କୁ ନେଇ ଚାଲିଗଲି ପାନ ଖାଇବା ପାଇଁ, ଛୋଟ ବାଳକ ରୂପରେ। ଯେତେବେଳେ ମୁଁ ଚକେଇ ନନା ପାଖରେ ଆମେ ଦୁଇ ଭାଇ ପହଞ୍ଚିଲୁ, ମୁଁ ନନାଙ୍କୁ କହିଲି, ଚକେଇନା ଚକେଇନା ମୋତେ ପାନ ଦିଅ, ଆମେ ପାନ ଖାଇବୁ। ଚକେଇନା କହିଲେ, ନା ନା, ଇଏ କଡ଼ା ପାନ, ତମ ବୟସ ହେଇନି, ତମ ବୟସ ଆସିଲେ ତମେ ଖାଇବ। ମୁଁ କିନ୍ତୁ ଜିଦି ଧରି ରହିଲି, ଆମର କଡ଼ା ପକାଅ ନା, ଆମର ସାଦା ପାନ ଦିଅ, ତମ ପାଖେ ଲବଙ୍ଗ ଅଳେଇଚ ଯାହା ଅଛି ଚନ୍ଦନ ମାରିକି ମୋତେ ସାଦା ପାନ ଦିଅ, ଆମେ ସାଦା ପାନ ଖାଇବୁ। ଚକେଇନା ରାଜି ହେଇଗଲେ, ଆମ ଦୁଇ ଭାଇଙ୍କି ପାନ ଦେଲେ, ଆମେ ପାନ ଖାଇଦେଲୁ। ଯେତେବେଳେ ସେ ଆମକୁ ପଇସା ମାଗିଲେ, ମୁଁ କହିଲି, ପଇସା ମୋ ବାପା ଆସିଲେ ଦେବେ। ଏତିକି କହି ଆମେ ଦୁଇ ଭାଇ ପଳାଇ ଆସିଲୁ। ତା ପାନଟା ଏତେ ବଢ଼ିଆ ଲାଗିଲା, ଆମ ଦୁଇ ଭାଇଙ୍କର ସବୁବେଳେ ଇଚ୍ଛା ହେଲା ତା ପାନ ଖାଇବା ପାଇଁ। ଆମେ ପ୍ରତିଦିନ ଆସିବୁ, ଚକେଇ ନନାଠୁ ପାନ ଖାଇବୁ, କହିଦେବୁ ଆମ ବାପା ଆସିଲେ ପଇସା ଦେବେ, କହିକି ଆମେ ପଳାଇ ଆସିବୁ। କିଛି ଦିନ ଗଲା ପରେ ଆମେ ପୁଣି ଗଲୁ ପାନ ଖାଇବା ପାଇଁ। ଚକେଇନା କହିଲେ, ଆଉ ତମକୁ ପାନ ଦେବିନି, ତମ ଦୁଇ ଭାଇକି ଆଉ ମୁଁ ଜମାରୁ ପାନ ଦେବିନି, ତମ ବାପା କେମିତିଆ ମୁଁ ଜାଣିନି, ତମର ବହୁତ ବାକି ରହିଲେଣି, ତମେ ମୋତେ କିଛି ବନ୍ଧା ଦିଅ, ତମ ଜିନିଷକୁ ମୁଁ ବନ୍ଧା ରଖିବି, ତା ବଦଳରେ ମୁଁ ପାନ ଦେବି, ତମେ ପଇସା ଦେଲେ ତମ ଜିନିଷକୁ ମୁଁ ଫେରାଇ ଦେବି। ସେ କହିଲେ, ହଉ ଠିକ୍ ଅଛି। ଆମ ଦୁଇ ଭାଇଙ୍କ ବେକରେ ଗାମୁଛା ଥିଲା, ଆମେ ଗାମୁଛା ଧରେଇଦେଲୁ, ମୋ ବେକରୁ ମୁଁ ଗାମୁଛା କାଢ଼ି ଧରେଇଦେଲି, ନିୟମ ଗାମୁଛା ବନ୍ଧ ରହିଲା, ତମେ ଆମକୁ ପାନ ଦିଅ, ଆମେ ପାନ ଖାଇଲୁ। ତାପରେ ଚକେଇନା ପଚାରୁଛନ୍ତି, ତମ ବାପାଟା କେମିତି ଦେଖିବା ପାଇଁ, ମୁଁ କେମିତି ଜାଣିବି ସେ ତମ ବାପା ବୋଲି। ମୁଁ ତାକୁ କହିଲି, ମୋ ବାପା ଯେତେବେଳେ ଆସିବ ନା ବଡ଼ ଦାଣ୍ଡରେ, ପୁରା ହାତୀ ଉପରେ ବସିକି ଆସିବେ, ବାଜା ବାଣ ପୁରା ଢୋଲ ବାଜୁଥିବ, ତମେ ଜାଣିଦେବ, ତମେ ବ୍ୟସ୍ତ ହୁଅ ନା, ମୋ ବାପା ଆସିଲେ ସମସ୍ତେ ଜାଣିଦେବେ, ସେ ହାତୀ ଉପରେ ବସିକି ଆସିବେ। ଏତିକି କହି ଦୁଇ ଭାଇ ଚାଲିଗଲେ। ଆମେ ଦୁଇ ଭାଇ ଏତିକି କହି ସେଠୁ ପଳାଇ ଆସିଲୁ। ସେହି ସମୟରେ ମଧ୍ୟାହ୍ନ ଧୂପ ଟାଇମ୍ ହେଇଯାଇଥିଲା।
ଯେତେବେଳେ ଆମ ପାଖରେ ଭୋଗ ଲାଗିଲା, ପଣ୍ଡାମାନେ ଚଳୁରେ ମୋତେ ଦେଖିବା ପାଇଁ ଚେଷ୍ଟା କଲେ। ମୁଁ ତ ଦେଖାଦେଲି, କିନ୍ତୁ ମୋ କାନ୍ଧରେ ଯେଉଁ ପଡ଼େ ଗାମୁଛାଟା, ଯେଉଁଥିରେ ଗୀତ ଗୋବିନ୍ଦ ଲେଖା ହେଇଥାଏ, ଯାହାକୁ ଉତ୍ତରୀ ବୋଲି କୁହାଯାଇଥାଏ, ସେଇଟା ଆଉ ନାହିଁ। ଯଦି ସେଇଟା ନଥିବ, ମୋ ପାଖରେ ଆଉ ଭୋଗ ଲାଗିପାରିବନି, କାରଣ ଚଳୁରେ ପଣ୍ଡାମାନଙ୍କୁ ସେଇଟା ଦେଖାଗଲା ନାହିଁ। ପଣ୍ଡାମାନେ ପୁରା ବ୍ୟସ୍ତ ହୋଇଗଲେ, କହିଲେ ଆମେ ଦେଖିଦେଲୁ ପ୍ରଭୁ, ଆମ ପ୍ରଭୁଙ୍କ ପାଖରେ ଥିଲା, କାନ୍ଧରେ ପଡ଼ିଥିଲା, ଏବେ କ'ଣ ସେ ଉତ୍ତରୀଟା ନାହିଁ, ସେ ପାଟଟା ନାହିଁ, ଖଣ୍ଡୁଆ ପାଟ କୁଆଡ଼େ ଗଲା, ଖୋଜିବାକୁ ଲାଗିଲେ। କଥା ଯାଇ ପହଞ୍ଚିଗଲା ରାଜାଙ୍କ ପାଖରେ। ତାପରେ ରାଜା ହାତୀ ଉପରେ ବସି ବାଜା ବଜେଇ ପୁରୀକୁ ଆସିଲେ, ବଡ଼ଦାଣ୍ଡକୁ। ସେତିକି ବେଳେ ଚକେଇ ନନା ରାଜାଙ୍କୁ ଦେଖିଲେ। ଚକେଇ ନନା ଭାବିଲେ, ଏଇ ତ ସେଇ ଲୋକ ଆଉ ସେ ଦି ଛୁଆଙ୍କର ବାପା, ଆଉ ଏଇ ମୋତେ ଆଜି ମୋ ପାନ ପଇସା ଦେଇକି ଦେବେ। ରାଜା ତ ଓହ୍ଲେଇଛନ୍ତି, ଆଉ ଚକେଇ ନନା ପହଞ୍ଚିଗଲେ, କହିଲେ ତୁମ ଦି ପୁଅ ମୋଠୁ ପୁଳାଇ ପାନ ଖାଇଛନ୍ତି, ତୁମେ ତାଙ୍କ ବାକି ପଇସା ଦିଅ, ଆଉ ତାଙ୍କ ଗାମୁଛା ନେଇକି ଯାଅ। ନା ପ୍ରମାଣ କ'ଣ? ଆଉ ତାଙ୍କ ଗାମୁଛା ବା ଦେଇକି ଯାଇଛନ୍ତି, ତୁମେ ଦେଲ ମୋ ପଇସା ନା? ରାଜା କହିଲେ, ସେ ଦେଖିବାକୁ କିପରି? ନା ଛୋଟ ଛୋଟ ଦୁଇଟା କଳା ଆଉ ଗୋରା। ରାଜା କହିଲେ, ତାଙ୍କ ଗାମୁଛାଟା ଦେଖେଇଲ? ଯେତେବେଳେ ନନା ମୋ ଗାମୁଛା ତାଙ୍କୁ ଦେଖେଇଛନ୍ତି, ରାଜା ଜାଣିଦେଲେ ଯେ ସ୍ୱୟଂ ମୁଁ ଯାଇକି ତାଙ୍କ ପାଖେ ପାନ ଖାଇଛି। ଆଉ ସେତିକି କଥା ଶୁଣି ତ ରାଜା କାନ୍ଦି ପକେଇଲେ। ଆଉ ରାଜା ତାପରେ ଚକେଇ ନନାଙ୍କୁ କହୁଛନ୍ତି, ତୋର କି ଭାଗ୍ୟ, ସ୍ୱୟଂ ପ୍ରଭୁ ଆସି ତୋ ପାଖେ ପାନ ଖାଇଛନ୍ତି। ଏତିକି ଶୁଣି ଚକେଇ ନନା ଆଖିରୁ ଲୁହ ଝରି ପଡ଼ିଲା। ରାଜା କହିଲେ, ତୋର କେତେ ପଇସା ଅଛି କହ, ମୁଁ ଦେଇଦେବି। ଚକେଇ ନନା କହୁଛନ୍ତି, ମୋର ପଇସା ଦରକାର ନାହିଁ, ମୋର ଖାଲି ଗୋଟାଏ ଜିନିଷ କରିଦିଅ, ମୁଁ ମୋ ପ୍ରଭୁଙ୍କୁ ସବୁଦିନେ ପାନ ଖୁଆଇବି, ଆଉ ମୋର ରହିବା ପାଇଁ ଘର ନାହିଁ, ମୋର ଗୋଟେ ଛୋଟ ଘର ଏଇଠି ତିଆରି କରିଦିଅ, ଆଉ ସବୁଦିନେ ଯେପରି ମୁଁ ଅଭଡ଼ା ଖାଇପାରୁଥିବି। ଦେଖ ତାର ଖାଲି ଅଭଡ଼ା ଖାଇବା ପାଇଁ କେତେ ଇଚ୍ଛା। ସେଥିପାଇଁ କି ନନା ରାଜା କ'ଣ କଲେ ନା, ଚକେଇ ନନା ପାଇଁ ମନ୍ଦିର ପାଖରେ ଗୋଟେ ଘର ତିଆରି କରିଦେଲେ। ଯେହେତୁ ନନା ଛତା ତଳେ ବସି ପାନ ବିକୁଥିଲେ, ସେ ମଠର ନାଁ ରଖାଗଲା ବଡ଼ ଛତା ମଠ, ଯେଉଁଟା ଆଜି ବି ପୁରୀ ଆସିଲେ ତୁ ଦେଖିବୁ ସେ ମଠଟା ଅଛି ସେଇଠି। ସବୁଦିନେ ଯେତେବେଳେ ମୋ ପାଖେ ପାନ ଭୋଗ ଲାଗେ ନା, ଆଗ ଚକେଇ ନନା ପାନ ଦେବ, ମୁଁ ପାନ ଖାଇବି। ଆଜି ପର୍ଯ୍ୟନ୍ତ ବି ତାଙ୍କର ବଂଶ ଲୋକ ସେଇଠି ବସି ମୋତେ ପାନ ଖୁଆଉଛନ୍ତି। ଏଇ ଥିଲା ମୋ ଭକ୍ତର କାହାଣୀ। ଆଉ ତୁ ବି ମୋର ଗୋଟେ ଭକ୍ତ, ତୋ ପାଇଁ ବି ମୁଁ ଗୋଟେ କଥା ଭାବିଥିଲି, ଏବେ କହୁଛି। ତୁ ଜମାରୁ ବ୍ୟସ୍ତ ହନା, ତୋ ପଛରେ ମୁଁ ଅଛି। ବର୍ଷା ପରେ ଖରା ଆସୁଛି, ଖରା ପରେ ଶୀତ ଆସିବ, ସେମିତି ତୋ ଜୀବନରେ ଯାହା ଚାଲିଛି ଅସୁବିଧା, ସିଏ ବି ଦୂର ହୋଇଯିବ, ମୁଁ ବା ତୋ ପାଖରେ ଅଛି, ଯେତେବେଳେ ଡର ଲାଗିବ ମୋ ନାଁ ନେଇଯିବୁ, ମୁଁ ଆସୁଛି।